ଆଦି ସାମି ସାମି ଗୀତରେ ଲଗାଇଲେ ଠୁମକା, ମନ ଖୋଲି ନାଚିଲେ ବୃଦ୍ଧା, ଭାଇରାଲ ହେଲା ଭିଡିଓ। ଇଣ୍ଟରନେଟ୍ ଏମିତି ଏକ ଦୁନିଆ ଯେଉଁଠି ପ୍ରତ୍ୟେକ ଦିନ ଅନେକ ଭିଡିଓ ଭାଇରାଲ ହୋଇଥାଏ। ଏହି ଭିଡିଓ ଗୁଡ଼ିକ ଖୁବ ମଜାଦାର, କିଛି ପ୍ରେରଣାଦାୟୀ ଭିଡିଓ ମଧ୍ୟ ଥାଏ। କିଛି ଖୁସି କଲା ପରି ତ କିଛି ଆଶ୍ଚର୍ଯ୍ୟ କଲା ପରି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଆଉ କିଛି ଭିଡିଓ ଏମିତି ଥାଏ ଯାହାକୁ ଦେଖିବା ପରେ ଆନନ୍ଦ ମିଳେ, ଯାହାକୁ ମିଲିୟନ ଭିୟୁ ମିଳେ। ସେମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଜଣେ ବୃଦ୍ଧା ପୁଷ୍ପା ଫିଲ୍ମର ସାମି ଗୀତରେ ନାଚୁଥିବା ଦେଖାଦେଇଛି। ବୟସ୍କ ମହିଳା ଜଣକ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି, ଗୀତର ତାଳେ ତାଳେ ନାଚୁଛନ୍ତି। ସେ ନା ଆଗକୁ ଦେଖୁଛନ୍ତି ନା ପଛକୁ, ମନକୁ ଯେମିତି ଆସିଲା ସେମିତି ନାଚି ଚାଲିଛନ୍ତି। ଖୁସି ରହିବାର ଏହା ଏକ ସୁନ୍ଦର ଉପାୟ। ନାଚିବା ସମୟରେ ମହିଳା ଜଣକ ବେଶ ଖୁସି ଥିବା ଦେଖାଦେଉଛି। ଶାଢ଼ୀକୁ କଛା ମାରି ନାଚୁଛନ୍ତି ମହିଳା, ଫୁଲ ଦମ୍ରେ ନାଚି ଚାଲିଛନ୍ତି। ପୁରା ଷ୍ଟେଜ୍ ତାଙ୍କର, ସେ ଯେମିତି ଡ୍ୟାନ୍ସିଂ କୁଇନ୍। ଭାବଭଙ୍ଗୀ ବି ମଜାଦାର, ନାଚୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଏକ୍ସପ୍ରେସନ୍ ଦେଉଛନ୍ତି। ନାଚ ଯେତିକି ସୁନ୍ଦର, ଏକ୍ସପ୍ରେସନ୍ ବି ସେତିକି ସୁନ୍ଦର। ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଡିଜେ ଦାଦି ବୋଲି ଡାକୁଛନ୍ତି। ଭିଡିଓକୁ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ଏମିତି ନାଚିଲେ ଆୟୁଷ ବଢ଼ିଯିବ ବୋଲି କିଛି ଲୋକ କହିଥିବା ବେଳେ ଆଉ କିଛି ଲୋକ ମହିଳାଙ୍କ ନାଚ ଦେଖି ଖୁସି ଲାଗୁଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।